ଏହା ହେଉଛି ଭାରତର ନିଆରା ରେଳ ଷ୍ଟେସନ। ପ୍ଲାଟଫର୍ମକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଚାରୋଟି ଭାଷାରେ ଘୋଷଣା କରାଯାଉଛି। ଭାରତୀୟ ରେଳ ସହିତ ଜଡ଼ିତ ଅନେକ ପ୍ରକାର କୌତୁହଳପୂର୍ଣ୍ଣ ତଥ୍ୟ ଅଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଆଜି ଆମେ ଆପଣଙ୍କୁ ଭାରତର ଏକ ରେଳ ଷ୍ଟେସନ ସହିତ ଜଡ଼ିତ ଏକ ବିଶେଷ କଥା କହିବାକୁ ଯାଉଛୁ। ବାସ୍ତବରେ ଭାରତରେ ଏକ ରେଳ ଷ୍ଟେସନ ଅଛି, ଯାହାର ଅଧାଂଶ ଗୁଜୁରାଟରେ ଓ ଅନ୍ୟ ଏକ ଅଂଶ ମହାରାଷ୍ଟ୍ରରେ ରହିଛି। ଏହି ରେଳ ଷ୍ଟେସନର ନାମ ନାଭାପୁର ରେଳ ଷ୍ଟେସନ। ଏହି ରେଳ ଷ୍ଟେସନଟି ଦୁଇଟି ରାଜ୍ୟରେ ବିଭକ୍ତ। ଷ୍ଟେସନର ଅଧା ମହାରାଷ୍ଟ୍ର ନନ୍ଦୁରବର ଜିଲ୍ଲା ଓ ଅଧା ଗୁଜୁରାଟର ତାପି ଜିଲ୍ଲାରେ ରହିଛି। ଗୁଜୁରାଟ ଏବଂ ମହାରାଷ୍ଟ୍ର ବିଭାଜନ ପୂର୍ବରୁ ଏହି ଷ୍ଟେସନ ନିର୍ମାଣ କରାଯାଇଥିଲା ଏବଂ ବିଭାଜନ ପରେ ମଧ୍ୟ ଷ୍ଟେସନରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ମହାରାଷ୍ଟ୍ର ଏବଂ ଗୁଜୁରାଟ ସୀମା ଏହି ଷ୍ଟେସନକୁ ମଧ୍ୟ ଭାଗରୁ କାଟି ଦେଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରେଳ ଷ୍ଟେସନରେ ଗୋଟିଏ ଚେୟାର ମଧ୍ୟ ରଖାଯାଇଛି, ଯାହାର ଗୋଟିଏ ଅଂଶ ଗୁଜୁରାଟରେ ଏବଂ ଅନ୍ୟଟି ମହାରାଷ୍ଟ୍ରରେ ରହିଛି। ଏଭଳି ପରିସ୍ଥିତିରେ ଏଠାରେ କାର୍ଯ୍ୟ କିପରି କରାଯାଏ ଏବଂ କେଉଁ ରାଜ୍ୟ ପ୍ରଯୁଜ୍ୟ ହେବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। देखो जहाँ तक मुझे जानकारी है कि जब गुजरात का राज्य बंटवारा हुआ था, महाराष्ट्र से अलग हुआ था मई 1960 में, तो उस समय इस स्टेशन को ये बॉर्डर एरिया आया था, तो ये उसी समय मई 1960 में ये स्टेशन नवापुर ये गुजरात और महाराष्ट्र में आधा आधा बंटवारा हो गया था इसका, और तब से ही ये दोनों अलग अलग राज्यों में अस्तित्व में है। हाँ जी, यूनिक और चर्चित तो है ही है क्योंकि दो राज्यों के बीच में है, और यहाँ पर ये जो लाइन है अपनी जो बनी हुई है ये प्रतीकात्मक नहीं है बल्कि वास्तविक है। वास्तविक इन द सेंस कि इसके जो अगर अपन इधर साइड में देखेंगे, राइट हैंड साइड में, तो ये इलाका जो है पूरा गुजरात में आता है, महाराष्ट्र में आता है, जो कि नंदुरबार जिला है और उसमें नवापुर तालुका में, और जबकि अगर अपने लेफ्ट हैंड में आप देखेंगे तो ये पूरा पूरा तापी जिले में आता है, जिसका तालुका उच्छल है। तो और यहाँ पर दो फुट ओवर ब्रिज हैं, जिनमें से एक गुजरात रीजन में आता है और एक महाराष्ट्र रीजन में आता है। 2018 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି ବେଞ୍ଚର ଏକ ଫଟୋ ପୋଷ୍ଟ କରିଥିଲେ। ଏହି ରେଳ ଷ୍ଟେସନର ଲମ୍ବ 800 ମିଟର, ଯେଉଁଥିରେ 500 ମିଟର ଗୁଜୁରାଟରେ ଏବଂ ଅବଶିଷ୍ଟ 300 ମିଟର ମହାରାଷ୍ଟ୍ରରେ ରହିଛି। ଏହି କାରଣରୁ ରେଳ ଷ୍ଟେସନରେ ଇଂରାଜୀ, ହିନ୍ଦୀ, ମରାଠୀ ଏବଂ ଗୁଜୁରାଟୀରେ ଘୋଷଣା କରାଯାଉଛି। ଟିକେଟ୍ କାଉଣ୍ଟର ଏବଂ ରେଳ ଷ୍ଟେସନ ମହାରାଷ୍ଟ୍ର ନନ୍ଦୁରବର ଜିଲ୍ଲାରେ ଥିବାବେଳେ ଗୁଜୁରାଟର ତାପି ଜିଲ୍ଲାରେ ଷ୍ଟେସନ ମାଷ୍ଟର ଅଫିସ, ୱେଟିଂ ରୁମ୍ ଏବଂ ୱାସରୁମ୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।